ମୋର କଭର ଅପ୍ ନାହିଁ। ମାରିଲାଣି ପେନ୍ ଜମା ଜଣା ହେଲାଣି। ପଡୁଛି ବଢିଆ ଟାଟୁ କରେ, ବଢିଆ ସବୁଠୁ ଟପ୍ ଦେଖାଯାଉଛି। ଟାଟୁ କରେ। ପେନ୍ ଜମା ହଉନି। କେମିତି ସେଇଠି କଲା ବେଳେ ପେନ୍ ହେଲା ନା, ମାନେ ବହୁତ କଷ୍ଟ ହବ ୟାର, ମାନେ ବିଶ୍ୱାସ କର, ମାନେ ସତରେ ସେ ମତେ କେମିତି ଟାଟୁ ସମ୍ଭାଳିଲେ ସେଇଟା କରିବାକୁ କେଜାଣି। ଇଚ୍ଛା, ମୁଁ ତ ଟାଟୁ କରିବାକୁ ଗୋଟେ ଇଚ୍ଛା ମାନେ କରିପାରୁନି ଏଇ ପେନ୍ ପାଇଁ। କରିଦେବି ଜମା ଡ୍ରେସ୍। କରନା, ଟାଟୁ କଲେ ଅଧିକ ମାର୍କେଟ ତମେ ନେଇଯିବ। ନାମ ଇଏ ତ ଚାହୁଁନାହାନ୍ତି, ମୋ ହଜବେଣ୍ଡ ଜମା ଚାହୁଁନାହାନ୍ତି, କହୁଛନ୍ତି ତତେ ଇଞ୍ଜେକ୍ସନ ଫୋଡିଲେ କାଟୁଛି ତୁ ଟାଟୁ କରିବୁ। ମୋର ଟାଟୁ କରିବାକୁ ବହୁତ ଇଚ୍ଛା, ମତେ ବହୁତ ପେନ୍ ହଉଛି ବୋଲି ଇଚ୍ଛା ଏଇ ଜାଗା ଏଇ ଜାଗାରେ ଖାସ କରିକି ଟାଟୁ କରିବାକୁ ମତେ ବହୁତ ଇଚ୍ଛା, କିନ୍ତୁ ମୁଁ ସେଦିନ ଡୁପ୍ଲିକେଟ ଟାଟୁ ଆଣିକି ମାରିଦିଏ। ଷ୍ଟାର୍ଟ ହେଲା ଗୋଟେ